ओम नमः शिवाय। ମୁଁ ଜ୍ୟୋତିର୍ବିଦ ଓ ଲେଖକ ପ୍ରଫେସର ରୁଦ୍ରପ୍ରସନ୍ନ ମହାପାତ୍ର ଭୁବନେଶ୍ୱର ଓଡ଼ିଶାରୁ କହୁଛି। ଆଜିର ଚର୍ଚ୍ଚାର ବିଷୟଟି ହେଲା ଦଶମ ଭାବ। ଆମେ ଦଶମ ଭାବରୁ କ'ଣ ଦେଖିଲୁ? ଚାକିରି। ପିଲାଟା ଆସିଲା, ବାପା ମା ଆସିଲେ, ଚାକିରି ହେଉନି ଆଜ୍ଞା, ଦଶମ ଭାବ ଦେଖ। ପରାଶର ମୈତ୍ରେୟଙ୍କୁ ତାଙ୍କର ବୃହତ୍ ପରାଶର ହରାଶକ୍ତିରେ ସବୁବେଳେ କହୁଛନ୍ତି ଯେ ହେ ମୈତ୍ରେୟ, ମୁଁ ଯାହା ଯାହା ପ୍ରିନ୍ସିପଲ୍ ତୁମକୁ ଦେଉଛି ତାକୁ ସବୁବେଳେ ଦେଶ କାଳ ପାତ୍ର ଅନୁସାରେ ଆପଣ ବଦଳାଇବେ କିମ୍ବା ଟିକେ ଆଗକୁ ଦେଖିବାକୁ ଚେଷ୍ଟା କରିବେ। ତ ସେହି ସନ୍ଦର୍ଭରେ ମୁଁ କହୁଛି, ଯେଉଁ ଲୋକଟି ଚାକିରି କରୁନାହିଁ ତା ପାଇଁ କ'ଣ ଦଶମ ଭାବର କିଛି କାମ ନାହିଁ? ଗୃହିଣୀ ଜଣେ, ସେ କିଛି ରୋଜଗାର କରୁନାହାନ୍ତି, ତାଙ୍କର ଲାଇଭଲିହୁଡ୍ ଭାବ କ'ଣ ପଳେଇଲା? ପିଲାମାନଙ୍କର କୋଟି କୋଟି ଟଙ୍କା ସମ୍ପତ୍ତି ଅଛି, ବାପା ମାଙ୍କର ଜାଗା ବାଡ଼ି ଥିଲା, ଆଜିକା ଡେଟ୍ରେ ବିକିଦେଲେ। ଭୁବନେଶ୍ୱର ଟାଉନରେ ଆପଣ ଯାହାକୁ ଦେଖିବେ ଗାଡ଼ି ଘୋଡ଼ା ଧରି ବୁଲୁଛନ୍ତି। କ'ଣ ନା ଆଜ୍ଞା, ଗ୍ରାଜୁଏସନ୍ ଫେଲ୍, କିଛି କାମଧନ୍ଦା ନାହିଁ, ଜାଗା ଅଛି ବିକି ଦେଉଛନ୍ତି, ସେଇଥିରେ ଚଳୁଛନ୍ତି, ଘର ଭଡ଼ା ଲାଗିଛି ଇତ୍ୟାଦି ଇତ୍ୟାଦି। କିଛି ସେମାନେ ଜୀବିକା ଅର୍ଜନ କରୁନାହାନ୍ତି, କିନ୍ତୁ ମାସ ଶେଷରେ 30-40 ଲକ୍ଷ ଟଙ୍କା, 3-4 ଲକ୍ଷ ଟଙ୍କା ତମ ଘରେ ଆସି ପହଞ୍ଚିଗଲା। ତ ସେମାନେ କ'ଣ ଚାକିରି ଦଶମ ଭାବଟା ତାଙ୍କ ପାଇଁ କ୍ୟାନ୍ସଲ୍ କି? ନା। କର୍ମ ଭାବକୁ ବୁଝନ୍ତୁ। କର୍ମ କେବଳ ଜୀବିକା ନୁହେଁ, ଜୀବିକା କର୍ମର ଗୋଟେ ସେକ୍ସନ୍ ବା ଗୋଟେ ଅଙ୍ଗ ମାତ୍ର ହେଇପାରେ। ତ ଦଶମ ଭାବ ଆପଣଙ୍କର କର୍ମକୁ ଦର୍ଶାଏ। ଦଶମ ଭାବଟା ଯଦି ଆପଣଙ୍କର ସମ୍ପୂର୍ଣ୍ଣ ଭଲ ଅଛି, ସେଠି ଶୁଭଗ୍ରହ ଅଛନ୍ତି। ଶୁଭଗ୍ରହ କହିଲେ ଆପଣ ବୃହସ୍ପତି, ଶୁକ୍ର, କିଛି ମାତ୍ରାରେ ବୁଧ ଏବଂ ଚନ୍ଦ୍ରକୁ ବି, ଶୁକ୍ଳପକ୍ଷ ଚନ୍ଦ୍ରକୁ ଯଦି କୁହାଯାଏ ନିଅନ୍ତୁ। ଦଶମ ଭାବର ଅଧିପତି କେନ୍ଦ୍ର କିମ୍ବା ତ୍ରିକୋଣରେ ଅବସ୍ଥାନ କରୁଛନ୍ତି। ଭାବେଶ ଭାବଟା ଭଲ ଗ୍ରହ ସେଠି ଉପସ୍ଥାପନ ହେଲେ, ଖରାପ ଗ୍ରହ ବସିଲେ ନାହିଁ କି ଖରାପ ଗ୍ରହ ଦୃଷ୍ଟି ଦେଲେ ନାହିଁ, ଭାବେଶ ଭଲ ରହିଲେ। ଏବଂ କାରକ, ଦଶମ ଭାବର କାରକ ହେଲେ ଶନି। ସିଏ ଭଲ ରହିବାର ଅର୍ଥ ଆପଣ ଏ ଜନ୍ମରେ ଭଲ କର୍ମ କରିବେ କିମ୍ବା ପୂର୍ବ ଜନ୍ମରେ ଆପଣ କିଛି ଏମିତି ଭଲ କର୍ମ କରିଛନ୍ତି ଯେଉଁଟା ଏ ଜନ୍ମରେ ବି ଆପଣ କଣ୍ଟିନ୍ୟୁ କରିବେ। ଆପଣ ଯେଉଁଥିରେ ବି କାମ କରନ୍ତୁ, ସକାଳୁ ଉଠିଲେ ଗୋଟେ ପିଲାଟିଏ ତାର କେମିତି ମାଆ ଯିବେ ସ୍କୁଲ ତାକୁ ନେଇ ଛାଡ଼ୁଛି, ମାନେ ତାର ପାଠ ସରିଯାଇଛି, ଗ୍ରାଜୁଏସନ୍ ସରିଯାଇଛି, ମାଆକୁ ନେଇ ସ୍କୁଲ ଛାଡ଼ୁଛି, ବାପାଙ୍କର ସେବା କରୁଛି, ଇଆଡ଼େ ନିଜର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛି। ଆପଣ ଦେଖିବେ ସେ ପିଲାର ଦଶମ ଅଧିପତି ଚତୁର୍ଥ ଭାବ ସହିତ କୌଣସି ମତେ ସଂଶ୍ଳିଷ୍ଟ ଥିବ, ନବାଂଶରେ ଥିବ, ନହେଲେ ଷଷ୍ଠ୍ୟାଂଶରେ ଥିବ। କାହିଁକି ନା ସେ ତାର ଘର କାମରେ ଲିପ୍ତ। ଏଠି କର୍ମ ପଇସା ହିସାବରେ ମୁଁ କହୁନି, ସେ କ'ଣ କରୁଛି। ଯଦିଓ ମେଣ୍ଟାଲ କର୍ମଟାକୁ ବି ଆମେ ଦେଖିପାରିବା ବହୁ ମାତ୍ରାରେ, ଯଦି ସେଇ ଭାବଟି ଆଫ୍ଲିକ୍ଟେଡ୍ ଅଛି, ରାହୁ ଯଦି ଦଶମସ୍ଥ ଥାନ୍ତି, ଦଶମ ଭାବରେ ଥାନ୍ତି, ସେ ପିଲାର ଥିଙ୍କିଂ ଭାରି କ୍ରିଟିକାଲ ରହିବ। ସେ ଚାହିଁବ ମୁଁ କେମିତି ଖରାପ ବାଇ ହୁକ୍ ଅର୍ କ୍ରୁକ୍ କାମଟା କରିଦିଏ। କିନ୍ତୁ ସେ ଜାଗାରେ ଯଦି ଶନି ଥାନ୍ତି, ସେ ବହୁତ କର୍ମଠ ଏବଂ ଠିକ୍ ମାର୍ଗରେ କର୍ମଟି କରିବ, ସେ ଯାହା ବି କାମ କରୁ। ତେଣୁ ଦଶମ ଭାବ କେବଳ ଚାକିରି ନୁହେଁ। ତେଣୁ ଦଶମ ଭାବ ଆପଣଙ୍କର ଖରାପ ଅଛି, ଦଶମ ଭାବ ଆପଣଙ୍କର ଭଲ ନାହିଁ, ଆପଣଙ୍କୁ ରୋଜଗାର କରିପାରିବେ ନାହିଁ। କିଏ କହିଲା? ରୋଜଗାର କରିବା ପାଇଁ ଦରକାର ଏକାଦଶ ଭାବ, ଲାଭ ଘର, କିଛି ଆଜ୍ଞା ରୋଜଗାର ନାହିଁ। କେମିତି ଆପଣ ଚଳିବେ? ଆପଣଙ୍କ ଯଦି ଲାଭେଶ ଭଲ ଅଛି ତାହେଲେ ଆପଣ ଚଳିଯିବେ। ଯେମିତି ଉଦାହରଣ ଆପଣଙ୍କୁ ଦେଲି, ଘର ଭଡ଼ା ଲାଗିଛି, ପଇସା ଆସିଛି, ସାରା ଜୀବନ ପାଇଁ ଆସିବ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ବିଜନେସ୍ ଅଛି, ପଇସା ଆସୁଛି, ଆସିବ ସାରା ଜୀବନ ପାଇଁ, ବ୍ୟସ୍ତ ହେବାର କ'ଣ ଅଛି? ଯଦି ବିଜନେସ୍ଟା ବି ସପ୍ତମ ଭାବ ଆମେ ଦେଖୁଛୁ, ସେଇଟା କର୍ମ ମିଶି ଯାଉଛି, ମୁଁ ଆପଣଙ୍କୁ ଆହୁରି ଲୁସିଡ୍ କହୁଛି ଯେ କିଛି କର୍ମ ନ କରିକି ପଇସା ଆସିଯାଉଛି। ତ କର୍ମ ଭାବର ଅଧିପତି ବା ଦଶାନାଶ ଯେଉଁ ସ୍ଥାନରେ ଥିବେ, ମନେକର ସେ ଲଗ୍ନରେ ପହଞ୍ଚିଗଲେ, ସେ ପିଲାଟି ସବୁବେଳେ କାମିକା ହେବ, ସେ କିଛି ବସିବନି ଧୀର ହେଇକି, ଏ କାମ କରିପକା, ସେ କାମ କରିପକା, ସେଟା କରିପକା, ଏଟା କରିପକା। ସେଇଠି ସେ ଦଶମ ସ୍ୱାମୀ ଯାଇକି ଦ୍ୱାଦଶରେ ବସିବେ, ସିଏ କାମରେ ଏତେ ଇଣ୍ଟରେଷ୍ଟ ଦେବନି, ସେ କହିବ ମୁଁ ବୁଲିବି। କିନ୍ତୁ ଦେଖିବେ ଆପଣ ସେ ଦଶମ ଅଧିପତି ଦ୍ୱାଦଶସ୍ଥ ଥିବେ, କିମ୍ବା ରାହୁ ପିଲାର ଭଲ ଥିବ
ଏବଂ ଏକାଦଶ ଅଧିପତି ଭଲ ଥିବେ। ସେ ବୁଲି ବୁଲିକି ଆଜି ୟୁଟ୍ୟୁବ୍ ଯେଉଁ ବ୍ଲଗ୍ କରୁଛନ୍ତି ସେଥିରେ ବ୍ଲଗ୍ କରିକି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବ। ଟ୍ରାଭେଲ୍ ଫଟୋଗ୍ରାଫର ହେଇଯିବ ସେ। ଆପଣ କହିବେ ଆରେ ତ ଦଶମ ଅଧିପତିଟା ଦ୍ୱାଦଶ ଭାବରେ ବସିଲା, ଭଲ ହେଲା ନାହିଁ, କିନ୍ତୁ ଏକାଦଶ ସ୍ୱାମୀ ଭଲ ଅଛି, ଅର୍ଥାତ୍ ଇନକମ୍ ତ ଭଲ ଅଛି, କ'ଣ କରିପାରିବ ଭାବନ୍ତୁ। ଗୋଟେ ଫଟୋଗ୍ରାଫର ହେଇପାରେ, ଗୋଟେ ଟ୍ରାଭେଲ୍ ବ୍ଲଗର ହେଇପାରେ। ତ ନୂଆ ନୂଆ ଲେବର ମାର୍କେଟରେ ଯେଉଁ ଟ୍ରେଣ୍ଡ ଗୁଡ଼ାକ ଆସୁଛି ସେ ଅନୁସାରେ ଆପଣ ତାକୁ ଦେଖିବେ। ଆପଣ କହିଦେବେନି ଯେ ଖରାପ ହେଇଗଲା ବୋଲି, କାରଣ ଅଲ୍ଟିମେଟଲି ଆପଣଙ୍କର ଜୀବିକା ଯେଉଁଠି ଆସେ ସେଠି ଆସେ ଜୀବିକାର ଅର୍ଜନ ବା ପଇସା କେତେ ମିଳିଲା। ପଇସା ତ ଏକାଦଶ ଭାବରେ ଦେଖିବେ, ଆଉ ଆପଣ ଦଶମଟା ବ୍ୟସ୍ତ ହେଇଗଲେ କ'ଣ ହେବ। ତେଣୁ ଦଶମ ଭାବ ଖାଲି ଜୀବିକା ନୁହେଁ, ସେଇ ଦଶମ ଭାବଟି ଯଦି ଆସି ପହଞ୍ଚିଗଲା ଷଷ୍ଠ ଘରେ, ସେ ପିଲାଟି ଖାଲି କମ୍ପିଟିଟିଭ୍ ହେଇଯିବ। ସବୁ କାମରେ ଖାଲି ମୁଁ କହିବ ଯେ ନା ମୁଁ ଆକୁ କାଟିବି, ତାକୁ କାଟିବି, ତା ଆଗକୁ ଯିବି, ଆଗକୁ ଯିବି, ଖାଲି କମ୍ପିଟିଟିଭ୍। ଯାହା ବି କାମ କରିବ ମୁଁ ଆହୁରି ପଢ଼ିବି, ଆହୁରି ଖାଲି କମ୍ପିଟିଟିଭ୍। ସେଇ ଦଶମ ଭାବରେ ସ୍ୱାମୀ ଯଦି ପଞ୍ଚମରେ ଆସି ପହଞ୍ଚିଗଲା, ପାଠରେ ଇଣ୍ଟରେଷ୍ଟ, ମୋ ଭଳିଆ ଖାଲି ଦିନକୁ 5-10 ଘଣ୍ଟା ବସି ପାଠ ପଢ଼ିବ। କିନ୍ତୁ ଲାଭ ସ୍ୱାମୀ ଯେହେତୁ ଭଲ ଅଛି, ସେ ପାଠଟା ପଢ଼ିବ, ଟ୍ୟୁସନ୍ଟେ କରିକି 2 ପଇସା ପାଇବ। ସେ ପାଠଟେ ପଢ଼ିବ, ହୁଏତ ଏମିତି ୟୁଟ୍ୟୁବ୍ରେ ଭାଷଣ ଦେଇକି 2 ପଇସା ପାଇବ। ପଇସାଟା ଆପଣ ଲାଭେଶ୍ୱରୁ ଦେଖିବେ। ଧନ ଭାବ ତ ଛାଡ଼ନ୍ତୁ, ଦ୍ୱିତୀୟ ଭାବ ସେ ଅଲଗା, କିନ୍ତୁ ଲାଭ ଏକାଦଶ ଭାବଟା ହେଲା ପଇସା। ଯେଉଁଠି କର୍ମ ଭାବ ବହୁତ ଭଲ ଥିବ ଆଜ୍ଞା, କିନ୍ତୁ ଏକାଦଶ ଭାବ ଭଲ ନଥିବ, ସେ ପିଲାଟି ଭାରି ଖଟୁଥିବ। ମାନେ କର୍ମ ବି ତାର ଏ ଲଗ୍ନରେ ବସିଛି ସ୍ୱାମୀ, ମାନେ ବହୁତ ପରିଶ୍ରମୀ ସେ। ଦଶମର ଅଧିପତି ଯଦି ଲଗ୍ନସ୍ଥ ତାହେଲେ ବହୁତ ପରିଶ୍ରମୀ, କିନ୍ତୁ ଏକାଦଶ ଭାବ ଭଲ ନାହିଁ। ଆପଣ ଦେଖିବେ ପଇସା ଆସିବନି। ତ ଏଠି ଆମେ ତ ଏକାଦଶ ଭାବ ବିଷୟରେ ଚର୍ଚ୍ଚା କରୁନାହାନ୍ତି, ଆମେ ଦଶମ ଭାବ ଦେଖୁଛନ୍ତି। ତେଣୁ ଦଶମ ଭାବଟାକୁ ଆପଣ ସବୁବେଳେ ଭାବିବେ ସେ ଲୋକଟା କାମଟା କେମିତି କରିବେ। ଆମେ ସବୁ ପିଲା ମା ପେଟରୁ ଜନ୍ମ ହେଲା ମାନେ କାମ ଆରମ୍ଭ ହେଲା, ଗୋଡ଼ ହାତ ହଲେଇବା, କାନ୍ଦିବାଠୁ ଆରମ୍ଭ କରିକି ମଲା ପର୍ଯ୍ୟନ୍ତ। ଠିକ୍ ଅଛି, ତ କାମଟା ସେ କେଉଁ ଜାଗାରେ କରିବ। ସେଇ ନବମରେ ବସିଛନ୍ତି, ଦେଖିବେ ସେ ଧର୍ମ କର୍ମ ଆଡ଼କୁ ଟିକେ ବେଶୀ ଆଗ୍ରହ ରଖିବ। ଜୀବିକାଟା ତ ଛାଡ଼ନ୍ତୁ, ଗୋଟେ ଜୀବନରେ ସେଟା ଆସିଗଲା, ସେ 5-7 ଘଣ୍ଟା କି 8 ଘଣ୍ଟା ଅଫିସରେ ରହିଲା, ବାକି ସମୟ ସେ ପିଲାଟା କେମିତି ହେବ ସେଟା ଦେଖିବା ପାଇଁ ଦଶମ ଭାବ। କର୍ମ ପ୍ରତି ତାର ଲଗାව କେମିତି ରହିବ, କାମିକା ହେବ ନା ଅଳସୁଆ ହେବ ନା କିଛି କରିବନି, ସେଟା ଦେଖିବା ପାଇଁ ଦଶମ ଭାବ। ତେଣୁ ଦଶମ ଭାବଟାକୁ ଖାଲି ଚାକିରି ହିସାବରେ ଦେଖିଦେଇକି ଛାଡ଼ିଦେଲେ ହେବନି। ଆପଣ ଯଦି ଦେଖିବାକୁ ଚାହିଁବେ ତାହେଲେ ନିଶ୍ଚିତ ରୂପେ ଦଶମ ଭାବ ଆପଣଙ୍କୁ ଏ ବିଷୟରେ ବି ଜଣେଇଦେବ ଯେ ଆପଣ ଜାତକରେ ଦଶମ ଅଧିପତିର ଅବସ୍ଥାକୁ ନେଇକି ଆପଣ କେତେ ଦୂର କାମ କରିପାରିବେ, କର୍ମଠ ହେବେ କି ନାହିଁ, କାମରେ କିଛି ସୁଫଳ ଆପଣ ପ୍ରାପ୍ତ ହେବ କି ନାହିଁ, ବା କାମ ଆପଣ କେତେ ଭଲ କି କିମ୍ବା ଖରାପ କି କରିପାରିବେ। ଭଲ ଖରାପ ଏଇ ସେନ୍ସରେ ମୁଁ କହୁଛି, ମାନେ ସଚ୍ଚୋଟ କିମ୍ବା ଠକିକି। ତେଣୁ ଦଶମ ଅଧିପତି ଉପରେ ଟିକେ ଆଖି ପକେଇକି ସେ ପିଲାଟା କେମିତି ତାର ନେଚର ହେବ କାମ କରିବାରେ ଆପଣ ଜାଣିପାରିବେ। ଖାଲି ଦେଖିଦେଲେ ଦଶମରେ ଶନି, ହଁ ଇଞ୍ଜିନିୟର ହେବ, ଆଉ ଦଶମରେ ରାହୁ ସଫ୍ଟୱେୟାର ଇଞ୍ଜିନିୟର ହେବ, ଦଶମରେ ବୃହସ୍ପତି ବ୍ୟାଙ୍କିଂ ଫାଇନାନ୍ସ କି ଟିଚର ଲାଇନରେ ଯିବ। ନାଇଁ, ସେ ଯେଉଁ ଲାଇନରେ ବି ଯାଉ, ଦଶମରେ ବୃହସ୍ପତି ରହିଲା ମାନେ ସେ କାମରେ ଭଲ କାମ କରିବ ସେ। ତେଣୁ ଦଶମ ଭାବଟାକୁ ଏଇଭଳିଆ ସଂକ୍ଲିଷ୍ଟ କରିକି ଯଦି ଆପଣ ଦେଖିବେ ଅନ୍ୟାନ୍ୟ ଭାବ ସହିତ, ଆପଣ ଜାଣିପାରିବେ ଗୋଟେ ଲୋକର କାମ କରିବାର କ୍ଷମତା, କାମ କରିବାର ଆପ୍ରୋଚ୍ ବା କେମିତି ସେ କାମ କରୁଛି ଭଲ ନିଶ୍ଚିତ ରୂପେ ଜାଣିପାରିବେ। ଏବଂ ପ୍ରେଡିକ୍ସନ୍ ବା ଫଳାଦେଶର ଟିକେ ଆକ୍ୟୁରେସି ରହିବ। ତେବେ ଚାଲନ୍ତୁ ଭିଡ଼ିଓଟି ଏଇଠି ରଖିବା। এই ଭିଡ଼ିଓ ଗୁଡ଼ିକ ମୁଁ ଇଂଲିଶ ଆଉ ହିନ୍ଦୀରେ ବି କରିଛି। ଲୋକମାନଙ୍କର ସବୁବେଳେ ଗୋଟେ କମ୍ପ୍ଲେନ୍ ହେଲା ଯେ ସାର୍ ଆପଣ ଓଡ଼ିଆରେ କରନ୍ତୁ, ହିନ୍ଦୀ ଲୋକମାନେ କହୁଛନ୍ତି ହିନ୍ଦୀରେ କରନ୍ତୁ, ଇଂଲିଶ ବାଲା ଚାଲ ସେମାନେ କିଛି କହୁନାହାନ୍ତି। କିନ୍ତୁ ମୁଁ ସବୁବେଳେ ଆପଣଙ୍କୁ ଆଗ୍ରହ କରୁଛି ନିଜ ମାତୃଭାଷାଟା ଆଗ ଶିଖନ୍ତୁ, କିଛି ଅସୁବିଧା ନାହିଁ। ଅନ୍ୟ କୌଣସି ଭାଷାକୁ ଘୃଣା କରନ୍ତୁନି। ହିନ୍ଦୀ ବି ଶିଖନ୍ତୁ, ହିନ୍ଦୀ ବି ପଢ଼ନ୍ତୁ,
इंग्लिश भी शिखନ୍ତୁ इंग्लिश भी पढ़ନ୍ତୁ। ମୁଁ କହୁନି ଯେ ଆପଣ ମାତୃଭାଷାକୁ ଅନ୍ୟାୟ କରନ୍ତୁ, ମାତୃଭାଷା ପଢ଼ନ୍ତୁ, କିନ୍ତୁ ଆଉ ଦୁଇ ତିନିଟା ଭାଷା ଯଦି ଆପଣ ଫ୍ରେଞ୍ଚ ଶିଖିଥିବେ ତାହେଲେ ଆପଣ ନଷ୍ଟାଡମସଙ୍କର ପଢ଼ିପାରିବେ ବହିଟା ସିଧା। ଭାଷାକୁ ଘୃଣା କରିବା କିଛି ଦରକାର ନାହିଁ। ଯେତେ ଭାଷା ଆପଣ ସର୍ବପଲ୍ଲୀ ରାଧାକ୍ରିଷ୍ଣନ 16ଟା ନା କେତେଟା ଭାଷା ଶିଖିଥିଲେ। ଏବଂ ପଛପଟେ ଯେଉଁ ବହି ଥୁଆ ହେଇଛି SB ସେ ତାର ଫରୱାର୍ଡ଼ ଲେଖିଛନ୍ତି। ତେଣୁ ଆପଣ ଯଦି 2-3ଟି ଭାଷା ପଢ଼ିବେ ଏବଂ ଲେଖିବେ, ମୁଁ ମେଡ଼ିକାଲ ଆଷ୍ଟ୍ରୋଲୋଜିରେ ବହି ଲେଖିଲା ବେଳକୁ କିଛି ଲୋକଙ୍କ କମ୍ପ୍ଲେନ୍, ସାର୍ ତାକୁ ଆମେ କିନ୍ତୁ ଓଡ଼ିଆରେ କରନ୍ତୁ ଟିକେ। ଇଂଲିଶ ପଢ଼ିବାର ଅସୁବିଧା କ'ଣ ହେଲା? ଆଷ୍ଟ୍ରୋଲୋଜିକାଲ ବହି ଗୁଡ଼ା ଏତେ ବେସିକ୍ ଇଂଲିଶ ଦିଆଯାଇଥାଏ, ଗୋଟେ 10ମ ଶ୍ରେଣୀ ଲୋକଟିଏ ପଢ଼ିପାରିବ ଇଂଲିଶରେ। ଆପଣଙ୍କ ନିଜର ଜ୍ଞାନ ବଢ଼ିବ। ମୁଁ କ'ଣ ଲେଖୁଛି ବାବା, ମୋଠୁ କେତେ ବଡ଼ ବଡ଼ ଲେଖକ ଅଛନ୍ତି, ସେମାନେ ତାଙ୍କ ଲେଖା ଗୁଡ଼ା ଆପଣ ପଢ଼ିପାରିବେ। ତେବେ ଚାଲନ୍ତୁ, ମୁଁ ତୁମ ପ୍ରୟାସ ଜାରି ରଖିବି। ଆପଣ ନିଜର ଜ୍ଞାନବର୍ଦ୍ଧନ କଥା ଚିନ୍ତା କରନ୍ତୁ ଏବଂ ଇଂଲିଶ କିମ୍ବା ହିନ୍ଦୀରେ ତାହେଲେ ବୁଝି ବି ଦେବେ। ଇଂଲିଶଟା ଯଦି ଆପଣ ପଢ଼ିଲେ କିମ୍ବା ଲେଖିଲେ ତାହେଲେ ଲେଖିବା କଥା ଛାଡ଼ନ୍ତି, ପଢ଼ିପାରିଲେ, ବୁଝିପାରିଲେ ତାହେଲେ ଆପଣ ବହୁତ ଗୁଡ଼ିଏ ଅଥରଙ୍କର ସାରା ବିଶ୍ୱରେ ରିସର୍ଚ୍ଚଟାକୁ ଜାଣିପାରିବେ। ହଉ, ଆଜି ପାଇଁ ଏତିକି। ଯଦି ମହାଦେବ ଚାହାନ୍ତି ଆଉ ଗୋଟେ ଭିଡ଼ିଓ ନେଇ ବହୁତ ଶୀଘ୍ର ଉପସ୍ଥିତ ହେବି। ଆଜି ପାଇଁ ଆଜ୍ଞା ଦିଅନ୍ତୁ। ଓମ୍ ନମଃ ଶିବାୟ।